ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ପଞ୍ଚାୟତ ଚୋରର ମୁହଁ ଟାଣ ଭଳି ଏଇଠି ଚାଲିଛି ବିଭିନ୍ନ ପ୍ରୟାସ। ନ୍ୟୁଜ୍ ଲକ୍ଷ୍ମୀ ସେଭେନରେ ରିପୋର୍ଟ ପ୍ରସାରଣ ହେବା ପରର ଏହି ଖବର ମିଳିଛି। ଆମ ସମ୍ବାଦଦାତା ଯେମିତି ରିପୋର୍ଟ ପ୍ରସାରଣ କଲେ ଠିକ୍ ଅଳ୍ପ ସମୟ ଭିତରେ ବାକି ଥିବା ଚାଉଳ ବଣ୍ଟନ ଆରମ୍ଭ କରିଦେଇ ଘର ଘରକୁ ଯାଇ ଡାକି ଡାକି ଚାଉଳ ଦେଇଦେଇଥିଲେ ପିଓ ଓ ଜିଆର୍ଏସ୍। ଆଚମ୍ବିତର କଥା ଏହି ଯେ କିଛି ଲୋକଙ୍କ ପାଖରେ ଏବେ ବି ଚାଉଳ ପହଞ୍ଚିପାରେ ନାହିଁ। ତାହେଲେ ଦର୍ଶକ ବନ୍ଧୁ ଆସନ୍ତୁ ଦେଖିବା ଏହି ଗ୍ରାମବାସୀ କହିବାର କଥା। ଏଠି ଦୁଃଖ, ଏଠି ସୁଖ, ଏଠି ଗାଉଁଲି ମାଆମାନଙ୍କର ନୀତିଦିନିଆ ଗୁଜରାଣ। ଜୀବନକୁ ସଂଘର୍ଷମୟ କରି ତୋଳିଛନ୍ତି ଏଇ ଗାଁର ମହିଳାମାନେ। ନାଇଁ ଆଇଲା ଗୋର ଆଇସିଛେ, ମେଡ଼ର ଉପରେ ମେଡ଼ ଟେକ ବାଜଛେ, ଆମକେ ଗୋର ନାଇଁ କୁଡ଼ିଆ ନାଇଁ। ମୋର ନାଁ ପୁଲ ଗୌଡ଼। ଦୁଇ ମାସ ହେଲା ମିଲ୍ ରହିଲା, ଲାଗ୍ଲା କି ଏଇ ପିଲାମାନେ ଆମର ଗାଁର ଲୋକ କହିଲା କି ଆର ଗୋଟଲା ମାସ ଚାଉଲ ଦେଲା, ଉଠଲା କାଇ ଉଠଲ ଗାଲି କରଲା ତ ଦେଲା, ତେ ନହେଲେ ଗାଲି ନାଇଁ କରଲେ ଦେତା। ମିଳିଲା କେତେ ମାସର ମିଳିଲା ମା? କାଇ ସେ ଦୁଇ ମାସର ମିଲ୍ ରହିଲା ଆର ତିନି ମାସ ପରେ କହିଲା କି ଦେଲା। ଦି ଏଇ ଦେଶର ଦେଶିଆ ସମ୍ପ୍ରଦାୟ ଯେଉଁମାନେ ପାଠ ପଢ଼ି ନାହାନ୍ତି, ଯେଉଁମାନଙ୍କର ପାଖରେ ବିଭିନ୍ନ ପ୍ରକାର ଯୋଜନା ପହଞ୍ଚିବାର କଥା, ସେଇ ଯୋଜନାକୁ ଏଇଠି ପଣ୍ଡ କରି ଦିଆଯାଉଛି, ଯଦ୍ୱାରା କି ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ଘର ମିଳୁଛି, ଯେଉଁମାନଙ୍କର ଧନ ଅଛି ସେମାନଙ୍କୁ ପେନ୍ସନ୍ ମିଳୁଛି। କି ପ୍ରକୃତ ହିତାଧିକାରୀ ଆଉ ଚାଉଳ ପାଇନଥିଲେ, ଆଉ ବର୍ତ୍ତମାନ ସେ ଇଏ ଆମର ନ୍ୟୁଜ୍ ପ୍ରସାରଣ ପରେ କି ପ୍ରକାର ପ୍ରଭାବ ପଡ଼ିଛି ଆଉ ତାଙ୍କୁ କେତେ ଦୂର ସଫଳତା ମିଳିଛି, ଚାଉଳ ମିଳିଛି, ଆସନ୍ତୁ ପଚାରିବା। ଆପଣଙ୍କ ନାଁ କ'ଣ? ସୁରେନ୍ଦ୍ର କନ୍ତାୟତ। ଆପଣଙ୍କର ଡିଗି ପଞ୍ଚାୟତ? ଡିଗି ପଞ୍ଚାୟତ। ଆଚ୍ଛା, ତ ଗତ ଦିନ ତଳେ ଯେଉଁ ଆପଣ ଯୁବକ ସମାଜ ଅବଜେକ୍ସନ୍ କରିଥିଲେ, ଆମର ସମ୍ବାଦଦାତା ବା ମୋତେ ଡାକିଥିଲେ, ଚାଉଳ ତିନି ମାସର ଚାଉଳ ବଦଳରେ ଦୁଇ ମାସ ଚାଉଳ ଦେଇକରି ରସିଦ ଦିଆ ହେଇଥିଲା, ତ ବର୍ତ୍ତମାନ ଆପଣମାନଙ୍କୁ ଚାଉଳ ମିଳିଲା କି? ମୁଁ ତ ଆଗ ଧନ୍ୟବାଦ ଦେବି ଲକ୍ଷ୍ମୀ ନ୍ୟୁଜ୍ ସେଭେନକୁ। ନ୍ୟୁଜ୍ ସେଭେନ ଯେତେବେଳେ ନ୍ୟୁଜ୍ ପ୍ରସାରଣ କଲା, ତାପରେ ସାଙ୍ଗେ ସାଙ୍ଗେ ପଞ୍ଚାୟତ କର୍ମକର୍ତ୍ତା ଡାକିକି ଚାଉଳ ଦେବା ଆରମ୍ଭ କରିଥିଲେ। ଆଜ୍ଞା, ଆପଣଙ୍କର ପଞ୍ଚାୟତରେ ପୂର୍ବରୁ ଏଇଭଳି କାର୍ଯ୍ୟକ୍ରମ ହେଉଥିଲା ନା? ବର୍ତ୍ତମାନ ହିଁ ହେଇଥିଲା ଯେଉଁଟାକି ଲୋକଲୋଚନକୁ ଆସିଲା ପରେ, ଏହା ଆମର ନ୍ୟୁଜ୍ ପ୍ରସାରଣ ହେଲା ପରେ ଆକୁ କ'ଣ ପ୍ରତିବାଦ ବାହାରିଥିଲା? ମାନେ ଏ ତ ହେଇଥିଲା ନାହିଁ, ଆଗରୁ ଜଣାପଡ଼ୁନଥିଲା, କିନ୍ତୁ ଏଇଥର ଯେଉଁ ସ୍ଲିପ୍ ବାହାରିଲା ପରେ ତିନି ମାସର ଟାକୁ ଦୁଇ ମାସର ଦେଲା ପରେ ପ୍ରତିବାଦ ଆମେ ଆରମ୍ଭ କରିଥିଲୁ। ଆଉ ଆପଣଙ୍କର ଦୟାରୁ ସେ ନ୍ୟୁଜ୍ ସେଭେନ ଲାଗି ଆମେ ଯେତିକି ହିତାଧିକାରୀ ଚାଉଳ ପାଇଲେ। ଶାସନ ଆଉ ପ୍ରଶାସନ ଭିତରେ ଯେଉଁ ସମ୍ପର୍କ, ଲୋକମାନଙ୍କର ଭୋଟର୍ସମାନଙ୍କର ଭିତରେ ଆଉ ଅଭିଭାବକମାନଙ୍କ ଭିତରେ ଆଉ ହିତାଧିକାରୀମାନଙ୍କର ଭିତରେ ଯେଉଁ ସମ୍ପର୍କ, ସେଇ ସମ୍ପର୍କ ଭିତରେ ଏଇ ପଞ୍ଚାୟତର ଜଣେ ମେମ୍ବର ଅଛନ୍ତି ଯିଏକି ବହୁତ ଭଦ୍ର ବ୍ୟକ୍ତି, ଯାହାଦ୍ୱାରା କି ଆମେ ବୁଝିବାକୁ ପାଇବା ଯେ ପ୍ରକୃତରେ ହିତାଧିକାରୀ ଚାଉଳ ପାଇଛନ୍ତି ନା ନାହିଁ। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ନୀଳାମ୍ବର ପୁତ୍ର। ଆପଣ କେଉଁ ଇଏର ୱାର୍ଡ଼ର ମେମ୍ବର? ପାଞ୍ଚ ନମ୍ବର ୱାର୍ଡ଼। ଆଚ୍ଛା ଆଜ୍ଞା, ଆପଣଙ୍କର ପାଞ୍ଚ ନମ୍ବର ୱାର୍ଡ଼ରେ ଯେଉଁ ପ୍ରକାର ଚାଉଳ ଦିଆ ହେଇନଥିଲା, ତିନି ମାସର ଚାଉଳକୁ ଦୁଇ ମାସର ଚାଉଳ ଦିଆ ହେଇଥିଲା, ଆପଣ କ'ଣ ଅନୁଭବ କଲେ? ଆଉ କାହିଁକି ଆପଣ ନ୍ୟୁଜ୍ କରିବା ପାଇଁ ଆମକୁ ଡାକିଲେ? ଆଉ ପ୍ରକୃତ ତଥ୍ୟ କ'ଣ? ତିନି ମାସର ରିସିଟ୍ କଟାଇଥିଲା, ଦୁଇ ମାସର ଲେଖା ଦେଉଥିଲି। ହଁ, ଏବେ ତିନି ମାସର ଲେଖା ଦେଉଛନ୍ତି, ତ ଆମର ନ୍ୟୁଜ୍ ସେଭେନ ଯେତେବେଳେ ପହଞ୍ଚିଲା ଆମର ଗାଁକୁ, ତିନି ମାସ ହେଲା ଚାଉଳ ଦେବାର ବଣ୍ଟନ କରୁଛନ୍ତି, ଦେବାର ବଣ୍ଟନ କରୁଛନ୍ତି। ଯୁବ ସମାଜ ଆଗେଇ ଆସିଛନ୍ତି ଏ ଗାଁର ମଙ୍ଗଳ ପାଇଁ, ଏ ଗାଁର ଭଲମନ୍ଦ ବୁଝିବା ପାଇଁ। ତ ଗତ ଦିନ ତଳେ ଯେଉଁ ଚାଉଳର ହେରଫେର ହେଇଥିଲା, ସେଇ ଚାଉଳକୁ ପୁନର୍ବାର ପାଇଥିବାରୁ ଆଉ ଜଣକୁ ଆମେ ପଚାରିବା ସେ କ'ଣ ଅନୁଭବ କରୁଛନ୍ତି। ଆଜ୍ଞା, ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କ ନାଁ କ'ଣ? ରଞ୍ଜନ ଗଣପ୍ରଧାନ। ଠିକ୍ ଅଛି ସାର୍, ସେଇଦିନ ଆପଣ ଯେଉଁ କାଢ଼ିଲେ ନ୍ୟୁଜ୍ଟା, ତାର ପର ଦିନ ସମସ୍ତଙ୍କୁ ଡାଙ୍ଗିକରି ଦିଆହେଇଗଲା। ଆଉ ତ ଜିଆର୍ଏସ୍ ତ ପୁରା ଆମର ଘର ଦେଖନ୍ତୁ, ଆଜ୍ଞା ଦୁଇ ପକରା ଘର, ଗୋଟେ ଟଙ୍କା ଦେଇ ନାଇଁ ହେଲା, ସତର ହଜାର ଚଉତିରିଶ ହଜାରରୁ ଏନ୍ଆର୍ଜି ପଇସା ବିଲକୁଲ ଦେଇନଥିବା। ଟିକେ ପଞ୍ଚାୟତର ମହକୁମା ଡମ୍ବଗୁଡ଼ା, ଡମ୍ବଗୁଡ଼ା ଗୋଟେ ଛୋଟିଆ ଗାଁ, ଏ ଗାଁରେ ପ୍ରାୟତଃ 150-200 ଲୋକ ବାସ କରୁଛନ୍ତି। ଏଇ 150-200 ଘର ପାଇଁ ଯେତିକି କାର୍ଡ଼ ଅଛି, ସେତିକି କାର୍ଡ଼କୁ ମଧ୍ୟ ସେ ଦୁଇ ମାସର ହିଁ ଦେଖିଲେ, କିନ୍ତୁ ଆମର ନ୍ୟୁଜ୍ ସେଭେନ ପ୍ରସାରଣ ହେଲା ପରେ ଏଥିରେ ପ୍ରତିକ୍ରିୟା ଅଛି, ଲୋକମାନେ ପାଇଛନ୍ତି ପ୍ରକୃତରେ ହିତାଧିକାରୀ। ବର୍ତ୍ତମାନ ତେନ୍ତୁଳିଖୁଣ୍ଟି ବିଡ଼ିଓଙ୍କର ପରାମର୍ଶ କ୍ରମେ, ତାଙ୍କର ବାଧ୍ୟବାଧକତା କ୍ରମେ, ତାଙ୍କର ଅଭିଯୋଗ କ୍ରମେ ଦିଗି ପଞ୍ଚାୟତର ପିଓ ସେହି ଜାଗାରେ ଉପସ୍ଥିତ ରହି ଯିଏ ନ ପାଇଥିଲା ଗୋଟେ ମାସର, ତାକୁ ପୁନର୍ବାର ସେ ଗୋଟେ ମାସର ଲେଖା ଚାଉଳ ବଣ୍ଟନ କରୁଛନ୍ତି। ତ ଆପଣଙ୍କ ନାଁ କ'ଣ? ଆଜ୍ଞା, ନରେନ୍ଦ୍ର କନ୍ତାୟତ। ଆଚ୍ଛା କନ୍ତାୟତ ବାବୁ,
ଆପଣ 2 କେଜି ଚାଳ ମିଳିଥିଲା ଆପଣଙ୍କୁ 2 ମାସ ମିଳିଥିଲା 2 ମାସ ମିଳିଥିଲା କିନ୍ତୁ 3 ମାସର ତାର ରସିଦ ଦିଆ ହେଇଥିଲା ଆପଣ 3 ମାସର ଫାଷ୍ଟ ରସିଦ ଏଇ ଦେଖ 3 ମାସର ରସିଦ ମିଳିଥିଲା ଆପଣଙ୍କୁ ତ 3 ମାସର ରସିଦ ପରେ ଯେତେବେଳେ ଆମର ନବରଙ୍ଗପୁର ନ୍ୟୁଜ୍ ଆଉ ନ୍ୟୁଜ୍ ଲକ୍ଷ୍ମୀ 7 ପ୍ରସାରଣ ହେଲା ଆପଣମାନେ ଶୁଣିବାକୁ ପାଇଲେ ଭିଡ଼ିଓ ନିଜେ ଆସିକି ଦେଲେ ନା ପିଓ ଆସିକି ଦେଲେ ଆପଣଙ୍କୁ ଚାଳ ପିଓ ଆସିଲେ ଆଚ୍ଛା ଶାମ ବାବୁ ଆପଣଙ୍କର ଡମୁଗୁଡ଼ା ଗାଁରେ ଯେତିକି ପରିବାର ଅଛନ୍ତି ସମସ୍ତେ କ'ଣ 3 ମାସର ପାଇଥିଲେ ନା 2 ମାସର ପାଇଥିଲେ 2 ମାସର ପାଇଥିଲେ ଆରେ ମାସର ଦେଲା ଆଚ୍ଛା ଭିଡ଼ିଓ ନିଜେ ଇଣ୍ଟରେଷ୍ଟ ଲଗେଇକିରି ଆଣିକିରି ପିଓକୁ ପଠେଇକି ଦେଲେ ଦେଲେ ନା ଧନ୍ୟବାଦ ଆଜ୍ଞା ନାଇଁ ପଞ୍ଚାୟତ ଅଫିସ ଯାଇକିନା ଡାକି ଆସିଲା କି ମାନେ ଘରକୁ ତାଙ୍କେ ଡାକବାକୁ ଆସିଲେ ଆସିଲା ପରେ ଆପଣମାନେ ଯାଇକିରି ଚାଉଳ ଆଣିଲେ ଧନ୍ୟବାଦ ମୟୂରଞ୍ଜନ ମେନେ ପଞ୍ଚାୟତ ରଖୁଛି ମୁଁ ସପ୍ଲାଇ ଇନ୍ସପେକ୍ଟର ସୌର ବାବୁଙ୍କୁ ତାକୁ ଡେପୁଟ କରିଛି ସେ ଆଜି ଇନକ୍ୱାରି ଦେଲା ପରେ ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ ତାହେଲେ ନିଶ୍ଚିତ ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ ନ୍ୟୁଜ୍ ଲକ୍ଷ୍ମୀ 7